ମଧୁବନ ଜଙ୍ଗଲରେ ରାନୀ ଗୋଟିଏ ଚା ଦୋକାନ ଦେଇଥାଏ। ତାର ଚା ବହୁତ ସ୍ୱାଦିଷ୍ଟ ଏବଂ କମ୍ ଦାମ ହେଇଥିବାରୁ ଜଙ୍ଗଲର ଚଢ଼େଇମାନେ ତାଠାରୁ ଚାହା ପିଉଥିଲେ। ରାନୀର ଦୋକାନ ପାଖକୁ ଲାଗି ଗୋବୁରା ଚିଲ ମଧ୍ୟ ଗୋଟିଏ ଚା ଦୋକାନ ଦେଇଥିଲା। ଗୋବୁରା ଥିଲା ବହୁତ ଦୁଷ୍ଟ ଏବଂ ଲୋଭୀ। ସେ ତା ଚାକୁ ବିନା କ୍ଷୀରରେ କରୁଥିଲା ଏବଂ ତାକୁ ବହୁତ ଦାମରେ ବିକ୍ରି କରୁଥିଲା, ତେଣୁ ତାର ବେପାର ଭଲ ହେଉନଥିଲା। ଦିନକର ଘଟଣା। ଆରେ ଗୋବୁରା, ମତେ ଗୋଟେ କଟିଂ ଚା ଦେଲୁ, ସକାଳୁ ସକାଳୁ ଚାହା ଟିକେ ପିଇଦେଲେ ଦେହଟା ପୁରା ସତେଜ ହେଇଯିବ। ନେ ନେ ମିଠୁ, ନେ ତ କଟିଂ ଚା, ଥରେ ପିଇଲେ ଆଉ ଥରେ ପିଇବାକୁ ଇଚ୍ଛା ହେବ। ହଉ, ଚା ପିଇ ସାରିଲେ ଜଣା ପଡିବ ତୋ ଚାଟା କେମିତି ଟେଷ୍ଟ। ଏମିତି କହି ମିଠୁ ଚା ପିଇଲା, ହେଲେ ଚା ଥିଲା ପାଣି ଚିଆ ଆଉ ଲୁଣିଆ। ଏହେ ଛି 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 ଛି, ଏ କି ଚାହା କିରେ ଗୋବରା, ଏହେ ସକାଳୁ ସକାଳୁ ଏମିତି ଖରାପ ଚାହା ପିଇ ମୋ ପାଟିଟା ପୁରା ଖରାପ ହେଇଗଲା। ଆରେ ମିଠୁ, କଣ ହେଲା, ଏମିତି କଣ କହିଲୁ ବ, ଚାହା କଣ ତତେ ଭଲ ଲାଗୁନି ନା କଣ? ଚା ନା ଫା, ହଇରେ ଗୋବରା, ତୁ ତ ଜୀବନରେ କେବେ ଚାହା କରି ବିକିଛୁ? ଛି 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 ଛି, ଏମିତି ଚାହା ମୁଁ ମୋ ଜୀବନରେ କେବେ ପିଇ ନଥିଲି। ଆରେ ଜଙ୍ଗଲର ଚଢେଇ ମାନେ ସତ କହୁଥିଲେ ତୋ ଚା ଆଦୌ ଭଲ ନୁହେଁ ବୋଲି, ମୁଁ ବେକାର ଏଠାକୁ ଆସିଲି। ହଉ, ତୁ ଚା ନ ପିଇଲେ ନାହିଁ, ମୋ ଚା ପଇସା 20 ଟଙ୍କା ମତେ ଦେଇଦେ। କଣ ହେଲା, ଏ ଚା 20 ଟଙ୍କା? ମୁଁ ତୋ ଚା ପିଇନି, ତୋ ଚା ତୁ ରଖିଦେ। ନାଇଁ ନାଇଁ, ମୁଁ କିଛି ଜାଣିନି, ତୁ ମୋ ପଇସା ଦିଅ ଆଉ ଏଠୁ ଯା। ମୁଁ ଏ ଚା ପଇସା ଦେବିନି, ମୁଁ ଯାଉଛି ଯିବି ସେ ରାନୀ ଦୋକାନରୁ ଚା ପିଇବି। ଏମିତି କହି ମିଠୁ ସେଠୁ ଚାଲିଗଲା। ଏ ରାନୀର ଭଲ ଚାହା ପିଇବାରୁ ଚଢେଇ ମାନେ ଆଉ ମୋ ଦୋକାନକୁ ଆସୁନାହାନ୍ତି। ମତେ କିଛି କରିବାକୁ ପଡିବ, ଯେମିତି ଏ ରାନୀର ଦୋକାନ ବନ୍ଦ ହେଇଯିବ। ରାନୀ, ମତେ ଗୋଟେ ଚାହା ଦେଲୁ, ସକାଳୁ ସକାଳୁ ସେ ଗୋବରରୁ ଚାହା ପିଇଦେଲି ଯେ ମୋ ପାଟିଟା ପୁରା ଖରାପ ହେଇଯାଇଛି। ଛି ଛି ଛି, ଏଇ ନେ ମିଠୁ, ଚାହା ପିଇଦେ, ଭଲ ଚାହାଟା ବନେଇକି ଦେଇଛି, ଟିକେ ଟେଷ୍ଟ କରିକି କହ କେମିତି ଲାଗୁଛି। ହଁ ହଁ, ପିଉଛି। ଏମିତି କହି ମିଠୁ ଚା ପିଇଲା ଓ କହିଲା, ଆରେ ବା ରାନୀ, ଏ ଚାହା ତ ପୁରା ସ୍ୱାଦିଷ୍ଟ ହେଇଛି। ଥ୍ୟାଙ୍କ ୟୁ ରାନୀ, ମତେ ଏମିତି ଭଲ ଚା ଦେଇଥିବାରୁ। ରାନୀର ବେପାର ପ୍ରତିଦିନ ଏମିତି ହିଁ ଚାଲୁଥାଏ। ଏହା ଭିତରେ କିଛି ଦିନ ବିତିଗଲା ଓ ଦିନେ ଗୋବରା ସୁଯୋଗ ପାଇ ରାନୀର ଦୋକାନରେ ନିଆଁ ଲଗେଇଦେଲା। ସେଇ ନିଆଁରେ ରାନୀର ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳିଗଲା। ହେ ପ୍ରଭୁ, ଇଏ କଣ ହେଇଗଲା ମୋ ସହ, କେତେ କଷ୍ଟରେ ଏ ଦୋକାନ ମୁଁ କରିଥିଲି, ଏବେ ତ ଏ ଦୋକାନ ଜଳିଗଲା, ଏବେ ମୁଁ କୋଉଠି ଆଉ ଚାହା ବିକିବି। ଏମିତି କହି ରାନୀ ସେଇଠି ବସିଥାଏ। ହଠାତ୍ ମିନୁ ମାଉସୀ ଆସି ସେଠି ପହଞ୍ଚିଲା। ଆରେ ରାନୀ, ତୋ ଚାହା ଦୋକାନ କେମିତି ଜଳିଗଲା? ମୁଁ ଜାଣିନି ମାଉସୀ, ମୁଁ ତ ସକାଳୁ ଦୋକାନକୁ ଆସିଲା ବେଳକୁ ଦେଖିଲି ଯେ ମୋ ଦୋକାନ ଜଳି ଯାଇଛି, କିଏ ଜଳିଲା କାହିଁକି ଜାଳିଲା ସେ କଥା ମୁଁ କହିପାରିବିନି। କୋଉ ଦୁଷ୍ଟଟା ଏ ଦୋକାନକୁ ଜାଳିଲା କେ ଜାଣି। ହଉ ରାନୀ, ତୁ ଥା, ମୁଁ ଯାଉଛି ସେ ଗୋବରା ପାଖରୁ ଚା ପିଇ ଦେବି। ଏମିତି କହି ମିନୁ ଚଢେଇ ସେଠୁ ଗୋବରାର ଚା ଦୋକାନକୁ ଗଲା ଓ ରାନୀ ମନ ଦୁଃଖରେ ଘରକୁ ଫେରିଗଲା। ଯା ହଉ, ମୁଁ ଭଲ କାମଟିଏ କରିଛି, ଏଥର ସବୁ ଚଢେଇମାନେ ମୋଠୁ ହିଁ ଚାହା ପିଇବେ ଆଉ ମୋର ଭଲ 2 ପଇସା ଲାଭ ହେବ। ଗୋବରା ଯାହା ଚାହୁଁଥିଲା ତାହା ହିଁ ହେଲା। ଧୀରେ ଧୀରେ ଜଙ୍ଗଲର ଚଢେଇମାନେ ଅନ୍ୟ କୋଉଠୁ ଚା ନ ପାଇ ଗୋବରା ଠାରୁ ହିଁ ଚାହା ପିଇଲେ। ଏହା ଭିତରେ କିଛି ଦିନ ବିତିଗଲା। ଥରେ ରାନୀ ମନ ଦୁଃଖରେ ବସିଥାଏ, ହଠାତ୍ ତା ମୁଣ୍ଡକୁ ଗୋଟିଏ ଉପାୟ ଆସିଲା। ମୋ ପାଖରେ ତ ନୂଆ ଦୋକାନ ତିଆରି କରିବାକୁ ପଇସା ନାହିଁ, ହେଲେ ଯେତିକି ପଇସା ଅଛି ସେଥିରେ ମୁଁ ଘରେ ଚାହା ତିଆରି କରିବି ଆଉ ବୁଲି ବୁଲି ଜଙ୍ଗଲରେ ଚାହା ବିକ୍ରି କରିବି। ଯାହା କହ ସାଙ୍ଗ, ରାନୀର ଚାହାଟା ବହୁତ ଭଲ ଲାଗୁଥିଲା, ଥରେ ତା ଚାହା ପିଇଲେ ଆଉ ଥରେ ପିଇବାକୁ ଇଚ୍ଛା ହଉଥିଲା, ହେଲେ ଗୋବରର ଚାହା ଗୋବର ଠାରୁ ବି ହୀନ। ଛି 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 ଛି, କଣ ଆଉ କରିବା କାଳୀ, ତା ଚା ଦୋକାନ ନାହିଁ, ବାଧ୍ୟ ହେଇ ଆମେ ସେ ଗୋବରଠାରୁ ହିଁ ଚାହା ପିଇବା। ସେ ବି ଠିକ, ଯାହା ତ ଚାହା କରୁଛି କରୁଛି, ତାପରେ ବି ଚାର ଦାମ ବହୁତ ଅଧିକ ନଉଛି। ସେମାନେ ଏମିତି କଥା ହଉଥାନ୍ତି, ହଠାତ୍ ରାନୀ ଚା କେଟଲି ଧରି ତାଙ୍କ ପାଖରେ ଆସି ପହଞ୍ଚିଲା। ଆରେ ରାନୀ, ଏ କେଟଲି ଧରି କୁଆଡେ ଯାଉଛୁ, କୋଉଠି କଣ ନୂଆ ଦୋକାନ କରିଛୁ ନା କଣ? ନାଇଁ କାଳୀ, ମୁଁ ଏବେ ଏମିତି ବୁଲି ବୁଲି ଚା ବେପାର କରୁଛି। ଆରେ ବା, ଇଏ ତ ବହୁତ ଭଲ କଥା। ହଉ ରାନୀ, ମତେ ଆଗ ଗୋଟେ ଚା କପେ ଦେଲୁ, ବହୁତ ଦିନ ହେଇଗଲାଣି ମୁଁ ତୋ ଚା ପିଇନି। ଆରେ ମତେ ବି ଗୋଟେ ଚା ଦେ, ମୁଁ ବି ପିଇନି। ଏହାପରେ ରାନୀ କାଳୀ ଓ ଟିକିକୁ ଚା ପିଇବାକୁ ଦେଲା ଓ ସେମାନେ ଚା ପିଇଲେ। ଠିକ୍ ସେହି ସମୟରେ ମିଠୁ ମଧ୍ୟ ଗୋବରର ଦୋକାନକୁ ଚା ପିଇବାକୁ ଯାଉଥାଏ।
ହଠାତ୍ ମିଠୁ ଦେଖିଲା କାଳୀ ଓ ଟିକି ରାନୀ ପାଖରେ ବସି ଚାହା ପିଉଛନ୍ତି। ଆରେ ବା, ଏ କାଳୀର ଟିକି କଣ ସେଠି ବସି ରାନୀଠୁ ଚାହା ପିଉଛନ୍ତି? ମୁଁ ବି ଯାଉଛି ସେଇଠି ଚାହା ପିଇବି। ଏମିତି କହି ମିଠୁ ସେମାନଙ୍କ ପାଖକୁ ଗଲା ଏବଂ ସେଠି ବସି ଚାହା ପିଇଲା। ଏପଟେ ଗୋବରା ଟଙ୍କା ଲୋଭରେ ବହୁତ ଚାହା କରି ଚଢ଼େଇମାନଙ୍କୁ ଅପେକ୍ଷା କରିଥାଏ। ଆରେ, ଆଜି କଣ କେହି ଚାହା ପିଇବାକୁ ଆସୁନାହାନ୍ତି? ସବୁଦିନ ତ ଆସନ୍ତି, ଆଜି କଣ ହେଲା ସେମାନଙ୍କର? ମୁଁ ଆସିଲା ବେଳେ ଦେଖିଲି ଯେ ରାନୀ ଗୋଟେ କେଟିଲିରେ ଚାହା ଧରି ବୁଲି ବୁଲି ବିକ୍ରି କରୁଛି, ଆଉ ସବୁ ଚଢ଼େଇ ମାନେ ତାଠାରୁ ଚାହା ପିଉଛନ୍ତି। କଣ ହେଲା, ମୁଁ ଏଠି ଏତେ ଚାହା କରି ରଖିଛି ଆଉ ସେମାନେ ସେ ରାନୀ ଠାରୁ ଚାହା ପିଉଛନ୍ତି? ଯାଉଛି, ଏବେ ସେ ଦୁଷ୍ଟ ଚଢ଼େଇ ମାନଙ୍କୁ ଯଦି ପାନି ନ ଦେଇଛି ସେମାନେ ମତେ ଜାଣିବେ। ଏମିତି କହି ଗୋବରା ରାଗରେ ସେଠୁ ଚଢ଼େଇ ମାନଙ୍କ ପାଖକୁ ଚାଲିଲା। ଆରେ, ତମେ ମାନେ ଏଠି କଣ ଚାହା ପିଉଛ? ମୁଁ ପରା ତୁମମାନଙ୍କ ପାଇଁ ଚାହା ତିଆରି କରି ରଖିଛି, ତୁମେ ମାନେ ଯଦି ସେ ଚା ନ ପିଇବ ତାହେଲେ ତମର ସବୁ ଚା ଲସ୍ ହେବ। ଆମ ଇଚ୍ଛା ଆମେ ଯୋଉଠି ଚା ପିଇବୁ, ତୁ କିଏ ଆମକୁ ଏମିତି କହିବାକୁ? ଆମେ ତୋର ସେ ଖରାପ ଚା ଆଉ ପିଇବୁନି, ଆମେ ଏବେ ରାନୀଠୁ ହିଁ ଚା ପିଇବୁ ହେଲା। ଭଲରେ କହୁଛି, ମୋ ଚା ପିଇବ ଆସ, ଆଉ ଯଦି ତମେ ମାନେ ମୋ ଚା ନ ପିଅ ତାହେଲେ ମୁଁ ତୁମମାନଙ୍କୁ ମାରିବି। ଗୋବରାଠୁ ଏମିତି କଥା ଶୁଣି ମିଠୁ କାଳୀ ଓ ଟିକି ରାଗିଗଲେ ଏବଂ ଗୋବରାକୁ ପିଟିଲେ। ଦୁଷ୍ଟ ଗୋବରା ମାଡ଼ ଖାଇ ଖାଇ ସେଇଠି ମରିଗଲା। ଆରେ, ଆମକୁ ମାରିବ କହୁଛି, ଦୁଷ୍ଟ ଖରାପ ଚାହା କରି ଆମକୁ ଠକୁଛି, ତାପରେ ପୁଣି ଦାଦାଗିରି, ହା। ମଧୁବନ ଜଙ୍ଗଲରେ ରାନୀ ନାମକ ଗରିବ ଚଢ଼େଇ ତାର ଛୋଟ ଛୁଆ ଟୁନା ସହ ରହୁଥାଏ। ଟୁନା, ମୁଁ ଖାଦ୍ୟ ସଂଗ୍ରହରେ ଯାଉଛି, ତୁ ଘରୁ ବାହାରକୁ ଯିବୁନି, ଶିକାରୀ ଚଢ଼େଇ ବୁଲୁଛନ୍ତି, ଆକ୍ରମଣ କରିପାରନ୍ତି। ହଁ ମା, ମୁଁ ବାହାରକୁ ଜମା ଯିବିନି। ହେଲେ ମା, ସବୁଦିନ ସେଇ ଗହମ ଦାନା ଖାଇ ଖାଇ ପାଟିକୁ ଆଉ ଭଲ ଲାଗୁନି, ଆଜି କିଛି ମିଠା ଫଳ ଆଣିବ। ହଉ ହଉ, ମୁଁ ଆଣିଦେବି। ଏମିତି କହି ରାନୀ ବାହାରକୁ ଉଡି ଚାଲିଲା। ବାଟରେ ତାର କାଳୀ ସହ ଦେଖା ହେଲା। ଆରେ କାଳୀ, କଣ ସବୁ ଭଲଟି? ହଁ ସେମିତି, ଆଉ ତୋ ଖବର କଣ? ତୋ ପୁଅ କେମିତି ଅଛି? ହଁ ସେ ଭଲ ଅଛି। ଆଉ ତୁ ଏବେ କୋଉଠି କାମ କରୁଛୁ? ମୁଁ ଏବେ ଚିଲ ସର୍ଦ୍ଦାରଙ୍କ ଘରେ କାମ କରୁଛି, ଯାହା ପଇସା ମିଳୁଛି ସେଥିରେ ମୋ ଘର ଖର୍ଚ୍ଚ ଚଳିଯାଉଛି। ଏ କାଳୀ, ତୁ ଟିକେ ସର୍ଦ୍ଦାରଙ୍କ ସହ କଥା ହେଇ ମତେ ଟିକେ କାମରେ ରଖି ଦିଅନ୍ତୁନି। ତୁ କାମ କରିବୁ? ହଉ, ଚିଲ ସର୍ଦ୍ଦାରଙ୍କର ବି ଗୋଟେ ଶ୍ରମିକ ଦରକାର ଥିଲା, ମୁଁ ସର୍ଦ୍ଦାରଙ୍କ ସହ କଥା ହେଇ ତତେ ଜଣେଇବି। ହଉ ଠିକ ଅଛି, ମୁଁ ଏବେ ଆସୁଛି ରାନୀ, ମୋର ଗୋଟେ କାମ ଅଛି। ଏମିତି କହି କାଳି ଚାଲିଗଲା। ହେ ପ୍ରଭୁ, ଚିଲ ସର୍ଦ୍ଦାର ରାଜି ହେଇ ଯାଆନ୍ତେ କି, ବହୁତ ଭଲ ହୁଅନ୍ତା। ଏହା ପରେ ରାନୀ ଜଙ୍ଗଲକୁ ଗଲା ଓ କିଛି ସମୟ ପରେ ଫଳମୂଳ ନେଇ ଫେରିଲା। ଏମିତି ସେଦିନ ସନ୍ଧ୍ୟା ହେଲା, କାଳୀ ରାନୀ ପାଖକୁ ଆସିଲା। ଆରେ କାଳୀ, ଆ ବସ। ନାଇଁ ନାଇଁ ରାନୀ, ବସିବେ କଣ, ମୋର ସେପଟେ କେତେ କାମ ଅଛି। ଶୁଣ, ତୁ କାଲିଠୁ ମୋ ସହ କାମକୁ ଯିବୁ, ସର୍ଦ୍ଦାର କହିଛନ୍ତି। ସତରେ କାଳୀ, ଇଏ ତ ବହୁତ ଖୁସିର କଥା। ହଉ, ମୁଁ କାଲି ତୋ ସହ କାମକୁ ଯିବି। ମୁଁ ଏବେ ଆସୁଛି ରାନୀ। ଏମିତି କହି କାଳୀ ସେଠୁ ଚାଲିଗଲା। ପରଦିନ ସକାଳ ହେଲା, ରାନୀ ଘରର ସବୁ କାମ ସାରି ଚିଲ ସର୍ଦ୍ଦାରଙ୍କ ପାଖକୁ କାମ କରିବାକୁ ଗଲା। କିଛି ସମୟ ପରେ ରାନୀ ଓ କାଳୀ ସର୍ଦ୍ଦାରଙ୍କ ପାଖରେ ପହଞ୍ଚିଲେ। ଆରେ କାଳୀ, ଇଏ ସେଇ ତୁ ଯାହା କଥା କହୁଥିଲୁ? ଆଜ୍ଞା ସର୍ଦ୍ଦାର, ଇଏ ରାନୀ। ଆରେ ରାନୀ, ତୋ ଘର କୋଉଠି, ଆଉ ତୁ ଆଗରୁ କୋଉଠି କାମ କରୁଥିଲୁ? ଆଜ୍ଞା, ମୁଁ ଏଇ ପାଖ ଜଙ୍ଗଲରେ ରୁହେ, ମୁଁ କୋଉଠି ବି କାମ କରିନି, ଏଇଟା ମୋର ପ୍ରଥମ କାମ। ହଉ ଠିକ ଅଛି, ଯାଅ କାମରେ ଲାଗି ଯାଅ। ଶାଗୁଣା, ରାନୀକୁ ତାର କାମ ଜଣେଇ ଦିଅ। ଏହାପରେ ଶାଗୁଣା ରାନୀକୁ କାମ ଦେଖାଇଲା। ଶାଗୁଣା ଥିଲା ବହୁତ ଖରାପ ଓ ଚୋର, ସେ ପ୍ରତିଦିନ ସର୍ଦ୍ଦାରଙ୍କ ଅନୁପସ୍ଥିତିରେ ଭଣ୍ଡାର ଘରୁ କିଛି ନା କିଛି ଚୋରି କରୁଥାଏ। ଦିନକର ଘଟଣା, ରାନୀ କାମ ସାରି ଘରକୁ ଫେରୁଥାଏ, ସେ ଦେଖିଲା ଭଣ୍ଡାର ଘର ଖୋଲା ଅଛି। ଆରେ, ଭଣ୍ଡାର ଘର କଣ ଖୋଲା ଅଛି? ଏ ସମୟରେ ତ ଭଣ୍ଡାର ଘର ଖୋଲା ରହିବା କଥା ନୁହେଁ, ଯାଇ ଦେଖେ। ଏମିତି କହି ରାନୀ ଭଣ୍ଡାର ଘର ଭିତରକୁ ଗଲା ଓ ଦେଖିଲା ଶାଗୁଣା ଗୋଟିଏ ବାକ୍ସ ଖୋଲିବାକୁ ଲାଗୁଛି। ଶାଗୁଣା ଭାଇ, ତୁମେ ଇଏ କଣ କରୁଛ? ଏ ପେଡ଼ିରୁ ଗହଣା କାଢି ବ୍ୟାଗରେ ଭର୍ତ୍ତି କରୁଛ କାହିଁକି? ମତେ ଲାଗୁଛି ତୁମେ ଏ ଗହଣା ଚୋରି କରୁଛ। ଶାଗୁଣା ଏକଥା ଶୁଣି ଡରିଗଲା, ହେଲେ ମନରେ ସାହସ ବାନ୍ଧି କହିଲା,
ए रानी, तोर तो भारी साहस, तू मते चोर कहुचु। मु चाहिले तते काम रु बाहर कर देबी, आउ मु अठे चोरी करूनी, मु ताको सफा करबा पाइ लेउथिली। एमिति कथा ठीक अछि सगुणा भाई, मते क्षमा कर, मु अबे आसुची। ओहो, बंची गला मनीष। एहा भितरे किछि दिन बिते जाय थाए। जाउची, आज सर्दारंको सुनाम कुट नै जिबी। एमिति कहि सगुणा भंडार घर को गला। एपटे काली घर को फेरु थाए। सगुणा भंडार घर को जिबार काली देखि नेला। अरे, सर्दार त एबे बाहर को गले, आउ ए सगुणा भंडार घरे काहे कि बसुची। जाउची देखिबी। काली लुची लुची भंडार घर को गला ओ देखिला सगुणा सर्दारंको सुनाम कुट चोरी करुची। अरे, ए सगुणा केडे विश्वासघात कटे। सर्दारंको पाखरे रही सर्दारंको चोरी करुची। जदि एक कथा मु काहाकु कहबी ताहले त मो कथा केहिबे विश्वास करिवेनी। कोन करिवी, कोन करिवी? हां, जाउची एको मो फोन रे वीडियो करि देबी। सर्दारंको देखै देबी। तापर ये जानिबो। एमिति कहि काली सगुणार चोरी को फोन रे वीडियो कला ओ सर्दारंको नै देखै देला। सर्दार एसबु देखि रागी गले। सगुणा, तू ये कोन करथुलु? मो भंडार घर तू चोरी करुचु। सगुणा धरा पड़ी जीवारु किछि न कहि चुप रहिला। चिल्लो सर्दार रागी जाय सगुणा को कारागार रे बंदी करि देले। काली, धन्यवाद, तो जोगु आज ए चोर धरा पड़िला। सर्दार, ई सगुणा आउ थोरे भी चोरी करथिला, जहा को ए रानी देखिथिला। हेले प्रमाण नथिबारु आमे ठीक समय को अपेक्षा करथिलु। एहा परे सर्दार सेमानन को उपरे खुशी हे सेमानन को उपहार देले। संग माने, जदि एही वीडियो टी आपन मन को पसंद आसीची, तबे वीडियो टी को लाइक करंतु। आउ एमिते वीडियो आगु को देखिबा पई आमो चैनल कृष्णा स्टोरी को सब्सक्राइब करंतु।